ସନ୍ଧ୍ୟାବେଳର ଚାହା ସିଙ୍ଗଡ଼ାର ପାଟି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ ବୋଲି। ବୁଲାବୁଲି ସରିଲା ପରେ ଆମେ ସମସ୍ତେ ପୁଣି ଆଉଥରେ ଘରକୁ ଫେରିଲୁ। ବୁଲାବୁଲି କରି ପିଲାମାନେ ଥକି ଯାଇଥିଲେ ବୋଲି ଗଳି ସାମ୍ନା ଦୋକାନରେ ପିଲାମାନଙ୍କୁ କିଛି ଫ୍ରୁଟି କିଣିକି ଦେଲୁ ପିଇବା ପାଇଁ ଆଉ ଆମ ବଡ଼ମାନଙ୍କ ପାଇଁ କିଛି ସିଙ୍ଗଡ଼ା ଧରି ଘରକୁ ଆସିଲୁ। ଘରେ ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ବଡ଼ ଦିଦି ଆଉ ଦେଢ଼ଶୁର ଆସିଛନ୍ତି। ତାପରେ ମୁଁ ତାଙ୍କୁ କହିଲି, ତମେ ସମସ୍ତେ ବସ, ମୁଁ ସମସ୍ତଙ୍କ ପାଇଁ ଚାହା ବନଉଛି ଆଉ ଚାହା ସିଙ୍ଗଡ଼ା ଖାଇବା ବୋଲି। ବନଉଥିଲା ସମୟରେ ପିଲାମାନେ ଆସି କହୁଛନ୍ତି, ମାମା, ଆମ ପାଇଁ ବି ବୁଷ୍ଟ ବନେଇ ଦିଅ। ମୁଁ କହିଲି, ହଉ ଠିକ ଅଛି, ବଡ଼ମାନଙ୍କ ପାଇଁ ଚାହା ବନେଇଦେବି, ତମମାନଙ୍କ ପାଇଁ ବୁଷ୍ଟ। କିଛି ସମୟ ପରେ ପିଲାମାନଙ୍କ ପାଇଁ ବୁଷ୍ଟ ଆଉ ବଡ଼ ଲୋକଙ୍କ ପାଇଁ ଚାହା ବନେଇଲି ଆଉ ଆମେ ସମସ୍ତେ ମିଳିମିଶିକି ଚାହା ସିଙ୍ଗଡ଼ା ଖାଇଲୁ। ସନ୍ଧ୍ୟା ଟାଇମରେ ଏମିତି ସମସ୍ତେ ମିଳିମିଶି ଚାହା ପିଉ ପିଉ କଥାବାର୍ତ୍ତା ହବା ବହୁତ ଭଲ ଲାଗେ। ଢେର ସାରା ହସ ଖୁସି ଆଉ କଥାବାର୍ତ୍ତା ହେଇସାରିଲା ପରେ ବଡ଼ ଦିଦି ଆଉ ଦେଢ଼ଶୁର ଘରକୁ ପଳେଇଲେ। ସେମାନେ ସମସ୍ତେ ଗଲା ପରେ ମୁଁ ଏଠି ଭଉଣୀକି କହୁଥିଲି, ତୋ ପାଇଁ ଗୋଟେ ବଡ଼ ସରପ୍ରାଇଜ ଅଛି। ଭଉଣୀ ପାଇଁ କଣ ସରପ୍ରାଇଜ ରଖିଛି, ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।